ରଙ୍ଗବିହୀନ ରଙ୍ଗାଗୁଡ଼ା ଦୁର୍ଗମର ଅଭିଶପ୍ତ ଗାଁ, ଯେଉଁଠି ପାହାଡ଼ ଜଙ୍ଗଲ ଡେଇଁ ପହଞ୍ଚିପାରିନି ବିକାଶ, ପହଞ୍ଚିପାରିନି ସରକାରୀ ଯୋଜନା। ଗଜପତି ମୋହନା ବ୍ଲକ କଟାମା ଗ୍ରାମ ପଞ୍ଚାୟତର ରଙ୍ଗାଗୁଡ଼ା ପାହାଡ଼ ପର୍ବତଘେରା ଦୁର୍ଗମରେ ଅବସ୍ଥିତ ଆଦିବାସୀ ଗାଁ। ଗାଁକୁ ପହଞ୍ଚିବାକୁ ହେଲେ ଦୀର୍ଘ 3-4 କିଲୋମିଟର ପଥୁରିଆ ପାହାଡ଼ିଆ ଘାଟି ରାସ୍ତା ଦେଇ ଯିବାକୁ ପଡ଼େ। ଆଉ ଗାଁରେ ପହଞ୍ଚିଲେ ସ୍ପଷ୍ଟ ହୋଇଯାଏ 25 ବର୍ଷ ସରକାରର ବିକାଶର ବାସ୍ତବତା। ଗାଁରେ ଦେଖିବାକୁ ପାଇବେନି ପକ୍କା ଘର, ଆବାସ ଯୋଜନା ଏଠି 7 ସପନ। ଖରାଦିନେ ମୁଣ୍ଡ ଗୁଞ୍ଜିବା ଯେମିତି ସେମିତି ହୋଇଯାଏ, କିନ୍ତୁ ଏହି ବର୍ଷା ଦିନେ ରହିବା ମୁସ୍କିଲ। ଏ ଗାଁରେ ଅନେକ ଥର ଆମେ ରାସ୍ତାଘାଟ ପାଇଁ ସରକାରଙ୍କୁ ଅଭିଯୋଗ କରିଥାଉ, ତଥାପି କୌଣସି ସରକାରୀ ଏ ଗାଁର ଉନ୍ନତି ପାଇଁ କିଛି ଦୃଷ୍ଟିକ୍ଷେପ ନିଅନ୍ତି ନାହିଁ। ତେଣୁ ଆଜି ଯାଏ ଆମମାନେ ବାଘ ବାଲୁ ସହିତ ସମାନ ହେଇକରି ରହିଛୁ। ଆଜ୍ଞା, ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ଚାଲିବା ପାଇଁ ମଧ୍ୟ ନାହିଁ, ଗାଡ଼ି ଗୁଡ଼ା ଆସିବା ପାଇଁ ମଧ୍ୟ ସୁବିଧା ନାହିଁ, ପାଣିର ସମସ୍ୟା ତ ଆଜ୍ଞା ଆଜି ପର୍ଯ୍ୟନ୍ତ ଭଲ କୂଅଟିଏ ନାହିଁ, ପିଇବା ପାଇଁ ମଧ୍ୟ ଉପଯୁକ୍ତ ପାଣି ମିଳିପାରୁ ନାହିଁ। ପାଣି ପଶୁଛି ଆଜ୍ଞା ଏପଟେ ସେପଟର, ସେମିତି ଏକଦମ କାଦୁ ପାଣି ବି ପିଉଛୁ। ଇନ୍ଦିରାବାସୀ ହେଇନି ଆଜ୍ଞା, ଆମର ଦେଖୁଛନ୍ତି ଘର ଯାକ ସବୁ ଭଙ୍ଗା ଭଙ୍ଗି ହେଇକି ଅଛୁ, କେତେ କଷ୍ଟରେ ଆମେ ରହୁଛୁ। ବର୍ଷା ଦିନେ ବି ଗାଁରେ ପାନୀୟ ଜଳ ସମସ୍ୟା ଉତ୍କଟତର। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ କୌଣସି ସୁବିଧା ନାହିଁ, ଚୁଆ ପାଣି ଭରସାରେ ଦିନ କାଟୁଛନ୍ତି ଅଞ୍ଚଳବାସୀ। ବିଲ ମାଳ ମଝିରେ ରହିଛି ଚୁଆ, ଯାହା ବର୍ଷ ତମାମ ଶୋଷ ମେଣ୍ଟାଇଥାଏ। ବର୍ଷା ଦିନେ ବିଲର ଗୋଳିଆ ପାଣି ସେହି ଚୁଆରେ ପଶି ଗୋଳିଆ ପାଣିରେ ପରିଣତ ହୋଇଥାଏ, ତଥାପି ପାଣିର କିଛି ସୁବିଧା ନଥିବାରୁ ଏହି ଗୋଳିଆ ପାଣିକୁ ଛାଣି ଆଣି ସମସ୍ତ ରୋଷେଇଠାରୁ ଆରମ୍ଭ କରି ଖାଇବା ପିଇବାରେ ବ୍ୟବହାର କରନ୍ତି। ମା ମାନଙ୍କୁ କେତେ କଷ୍ଟ ଦୁଃଖରେ ମୁଁ ନେଉଛି, ଆଉ ଭୁଙ୍କି ବୋଧେ ନେଉଛୁ, ଆଉ ଚଡ଼ିଆପଦା ଗାଡ଼ି ଡାକିଲେ 108କୁ ଡାକିଲେ ଗାଡ଼ି ଚଡ଼ିଆପଦା ରହିକି ମା ମାନଙ୍କୁ ମୁଁ ଭୁଇଁକି ନେଲେ ଚଡ଼ିଆପଦା ଗାଡ଼ି ଆସୁଛି, କେତେ କଷ୍ଟ ଦୁଃଖରେ ଆମେ ନେଉଛୁ। ଆମ ଗାଁରେ ସବୁ ଅଛି, କିଛି ଇନ୍ଦିରାବାସ ମିଳୁନାହିଁ, ଦାଣ୍ଡ ରୁଟ ମୋତେ କିଛି ମିଳୁନାହିଁ, ଆମର ଏଇ କଟାମା ପଞ୍ଚାୟତରେ ବଡ଼ ଅବସ୍ଥା ରହୁଛୁ ଆମେ, ଆଉ ରାସ୍ତା ମଧ୍ୟ ତ କାଦ ରହୁଛୁ। ତମେ କେମିତି କହି ଚାଲି ଆସୁଛୁ, ଆମେ ଚାଲିପାରୁନା କିଛି ନାହିଁ, କୁଆଡ଼େ ମଣିଷ ଚାଲିକା କା ଚାଲିପାରୁନା, ଏମିତି ଅବସ୍ଥାରେ ରାସ୍ତା ଅଛି, ସେ ଟିକେ କ୍ଲିୟର କରିଦେବ ଆମ ସମାଜ ଲୋକ ଆସିଛେ। ରଙ୍ଗାଗୁଡ଼ା ଗ୍ରାମବାସୀଙ୍କ ପାଇଁ ସରକାରଙ୍କ ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ବର୍ଷ ବର୍ଷ ଧରି ନା ଏଠାରେ ରାସ୍ତା ସମସ୍ୟାର ସମାଧାନ ହେଉଛି, ନା ଲୋକଙ୍କୁ ମିଳୁଛି ବିଶୁଦ୍ଧ ପାଣି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।